ଆମେ ଆଜି ବାହାରିଲୁ ଜଟଣୀ ଗଣେଶ ପୂଜା ବୁଲିବାକୁ। ଦେଖନ୍ତୁ, ମୋ ସାଙ୍ଗରେ ଅଛନ୍ତି ପିଇସି, ମା, ଭାଇ, ସମସ୍ତେ ଅଛନ୍ତି। ଦେଖନ୍ତୁ, ଜଟଣୀ ପୁରା ଲାଇଟ୍ରେ ସଜେଇ ହେଇକି ଅଛି। ପୁରା ପୁରା ବୋହୁ ଭଳିଆ ଦେଖାଯାଉଛି କହିବାକୁ ଗଲେ। ପୁରା ଲାଇଟ୍ ଭରପୁର, ଯୁଆଡ଼େ ଅନେଇବେ ସିଆଡ଼େ ପୁରା ରଙ୍ଗୀନ ଲାଇଟ୍। ରଙ୍ଗୀନ ଲାଇଟ୍ରେ ପୁରା ସଜା ହେଇକି ଜଟଣୀ ଅଛି। ଦେଖନ୍ତୁ କି ଚାରିଆଡ଼େ ଚାରିଆଡ଼େ ଲାଇଟ୍, କେତେ ଲୋକ, କେତେ ଗହଳି। ଏ ଗଣେଶ ମାନେ ଅଲଗା ସାଇଡ଼୍ରେ ବି ଗଣେଶ ଯେଉଁ ରଖିଛନ୍ତି, ବହୁତ ଲୋକ ଫଟୋ ଉଠାଉଛନ୍ତି, ଆସିକି ଏନ୍ଜୟ କରୁଛନ୍ତି। ସେ ଗୋଟେ ଟାଇପ୍ର କହିବାକୁ ଗଲେ ମାନେ ସେଲ୍ଫି ଜୋନ୍ ବି ହେଇଯାଇଛି ଲୋକଙ୍କ ପାଇଁ ଏଠି। ଦେଖନ୍ତୁ, ପୁରା ଲାଇଟ୍ରେ ଗେଟ୍ ଯେଉଁ କରିଛନ୍ତି, ତାର ପୁରା ଲାଇଟ୍ରେ ଭରପୁର ଅଛି। ଠାକୁରଙ୍କ ପାଖରେ ଏଠି ଆସି ଠାକୁରଙ୍କ ପାଖରେ ଯେଉଁ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲିଛି। ଗଣେଶ ସାଇଡ଼୍ରେ ଅଛନ୍ତି। ତା ସହିତ ଯେଉଁ ଲୋକମାନେ ସବୁ ଯାଉଛନ୍ତି, ପାଲା ବି ଏନ୍ଜୟ କରିବେ, ସେଥିପାଇଁ ସେ ବ୍ୟବସ୍ଥା ବି କରିଛନ୍ତି। ତାଙ୍କ କମିଟି ଲୋକ ସେ ବ୍ୟବସ୍ଥା ବି କରିଛନ୍ତି। ଦେଖନ୍ତୁ, କେତେ ଲୋକ ଆସିକି କେତେ ବୁଲୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ଆଉ ଲାଇଟ୍ ତ କହିବାକୁ ଗଲେ ମାର୍କେଟ ତ ଆପଣ ଦେଖୁଥିବେ, କେଉଁ ଭଳିଆ ଗହଳି, କେଉଁ ଭଳିଆ ସଜେଇଛନ୍ତି ଲାଇଟ୍ରେ। ଏଇଟା ଥିଲା ହରିଭାଇନା ଛକ। ତାପରେ ଆମେ ସମସ୍ତେ ବାହାରିଲୁ ନୂଆ ବସଷ୍ଟାଣ୍ଡ ଗଣେଶ ଦେଖିବା ପାଇଁ। ନୂଆ ବସଷ୍ଟାଣ୍ଡ ଗଣେଶ ଦେଖିବା ପୂର୍ବରୁ, ତା ପୂର୍ବରୁ ଆଉ ଗୋଟେ ଏଠି ଗଣେଶ ବସିଛନ୍ତି, ସେଇଠି ବି ଲାଇଟ୍ରେ ସଜେଇଛନ୍ତି। ଦେଖନ୍ତୁ, ସେଠି ଶିବ ଲିଙ୍ଗ କରିକି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଗଣେଶ। ଯୁଆଡ଼େ ବି ଆପଣ ଯିବେ, ପୁରା ଲାଇଟ୍ ସାଉଣ୍ଡରେ ପୁରା ଭର୍ତ୍ତି ସବୁ ଜଟଣୀ ପୁରା ଟୋଟାଲ୍। ତାପରେ ଆମେ ବାହାରିଲୁ ଗୋପବନ୍ଧୁ ବଜାର। ଗୋପବନ୍ଧୁ ବଜାର ଦେଖନ୍ତୁ, ତାର ଗେଟ୍ ପୁରା ଯେଉଁ ସଜେଇଛନ୍ତି, ପୁରା ମସ୍ତ ସଜେଇଛନ୍ତି। ତା ଭିତରକୁ ଗଲେ ସାଇଡ଼୍ରେ ସବୁ ମୂର୍ତ୍ତି ଯେଉଁଗୁଡ଼ାକ ଅଛି, ସେ ବହୁତ ସୁନ୍ଦର ଲାଗୁଛି। ଆଉ ଏ ଭିତରେ ତ ପୁରା ମାନେ ଜଗନ୍ନାଥଙ୍କର ଯେତେ ସବୁ ରୂପ ଅଛି, ସେ ରୂପ ମାନେ ଟୋଟାଲ୍ ଜଗନ୍ନାଥଙ୍କର ପ୍ରତ୍ୟେକ ରୂପ ୟା ଭିତରେ ହିଁ ଆପଣ ଦେଖିବାକୁ ପାଇବେ। ତା ଭିତରକୁ ଗଲେ ଯେତେ ସବୁ ବେଶ ଠାକୁରଙ୍କର, ଜଗନ୍ନାଥଙ୍କର, ଠାକୁରଙ୍କର ସବୁ ବେଶ ଆମକୁ ଦେଖିବାକୁ ମିଳୁଛି। ମାନେ ଜଗନ୍ନାଥ ଯେତେ ପ୍ରକାର ରୂପ ନେଇଥିଲେ, ଯେତେ ପ୍ରକାର ବେଶ ହେଇଥିଲେ, ସବୁ ବେଶ ଏଇଠି ଅଛି। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ବହୁତ ସାରା ଲୋକ ଆସିକି ବୁଲୁଛନ୍ତି, ଭଗବାନଙ୍କର ସବୁ ପ୍ରକାର ବେଶ ଦେଖୁଛନ୍ତି। ଆଉ ଲୋକମାନେ, କିଛି ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବି ଦେଖୁଛନ୍ତି। ଏଠି ଯେଉଁ ଛୋଟ ଦେଖୁଛନ୍ତି ହାତୀ, ସେଠି ଛୋଟ ଛୋଟ ଛୁଆମାନେ କେମିତି ବୁଲୁଛନ୍ତି, ଫଟୋ ଉଠାଉଛନ୍ତି। ଗୋଟେ ବ୍ୟବସ୍ଥା, ଆଉ ଗୋଟେ ବ୍ୟବସ୍ଥା ଏଠି କରିଛନ୍ତି କି ଯେଉଁଠି ଆମେ ପୁରୀରେ ଯେଉଁ ଟଙ୍କ ତୋରାଣୀ ମିଳେ, ଏଠି ସେଇ ଟଙ୍କ ତୋରାଣୀଟା ମିଳୁଥିଲା। ସେଇଟା ପିଇକି ଆମେ ବାହାରି ଗଲୁ ଅଲଗା ଗଣେଶ ଦେଖିବା ପାଇଁ ଅଲଗା। ତାପରେ ଆମେ ଆସିକି ପହଞ୍ଚିଲୁ ପୋଷ୍ଟ ଅଫିସ୍ ଛକ। ପୋଷ୍ଟ ଅଫିସ୍ ଛକ, ଯେଉଁଟାକୁ ମୋ ଜଟଣୀ କହୁଛନ୍ତି, ସେଠି ତ ମାନେ କହିବାକୁ ଗଲେ ବହୁତ ଭିଡ଼, ବହୁତ ଗହଳି। ଆଉ ସେଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏମିତିକି କିଛି ଯେଉଁ ଆସିଛନ୍ତି ବାହାରୁ, ଯେଉଁ ଯାତ୍ରା ପାର୍ଟିରୁ, ତାଙ୍କୁ ଡାକିକି ମନୋରଞ୍ଜନ ଲୋକମାନଙ୍କର କରାଉଛନ୍ତି। ବହୁତ ସାରା ଖେଳଣା ପଡ଼ିଛି, ଛୁଆଙ୍କର ଖେଳଣା, ବଡ଼ ଲୋକଙ୍କର ବି କିଛି ଜିନିଷ ପଡ଼ିଛି। ଦେଖନ୍ତୁ, ଛୁଆଙ୍କର ସବୁ କେମିତି ଖେଳଣା ପଡ଼ିଛି। ଛୁଆମାନେ ବି କିଣୁଛନ୍ତି, ବହୁତ ଆନନ୍ଦର ସହିତ କିଣୁଛନ୍ତି। ଆଉ ବଡ଼ ଲୋକଙ୍କ ପାଇଁ ବି ଯେଉଁ ମୁଦି, ମାଳି ଏସବୁ ଥାଏ, ଘରର ଲେଡ଼ିଜ୍ ମାନଙ୍କ ପାଇଁ, ସେସବୁ ବି ଅଛି। ସେସବୁ ବି ଲୋକ କିଣୁଛନ୍ତି। ବହୁତ ସାରା ଖେଳଣା ପଡ଼ିଛି, ବହୁତ ସାରା ଘରକୁ ଯେଉଁଟା ଦରକାରୀ ସେ ଜିନିଷ ବି ପଡ଼ିଛି। ଆଉ ମନୋରଞ୍ଜନ କରିବା ପାଇଁ କି କିଛି ଜିନିଷ, ସେସବୁ ବି ଅଛି। ଦେଖନ୍ତୁ, ମୋ ଜଟଣୀକୁ ବି ପୁରା ଲାଇଟ୍ରେ ପୁରା ଝଲମଲ କରିକି ସଜେଇ ଦେଇକି, ବହୁତ ସାରା ଲୋକ, ବହୁତ ସାରା ଗହଳି। ମାନେ ଏମିତିକି ଜଣା ପଡ଼ୁନି କି ଏଇଟା ରାତି ବୋଲି। ରାତିଟା ବି ଦିନ ଭଳିଆ ଲାଗୁଛି। ଲାଇଟ୍ରେ ଏମିତି ସଜା ହେଇଛି, ରାତିଟା ପୁରା ଦିନ ଭଳିଆ ଲାଗୁଛି, ଏତେ ଗହଳି। ଆଉ ମୋ ପଛରେ ଆପଣ ଦେଖୁଥିବେ କେତେ ଗହଳି ଅଛି, କେତେ ଖେଳଣା ପଡ଼ିଛି, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, କେତେ ସାରା ଖେଳଣା ଅଛି। ଛୋଟ ଛୁଆ ବି ତାଙ୍କୁ କିଣୁଛନ୍ତି, ଛୋଟ ଛୁଆ ବି ବୁଲୁଛନ୍ତି ଆଉ ମଜା ନେଉଛନ୍ତି। ସେପଟେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ଏପଟେ କିଣା ବିକା ସବୁ ଚାଲିଛି। କିଣାକିଣିରେ ବ୍ୟସ୍ତ ଥିବା ବେଳେ ଅନ୍ୟ କିଛି ଯାତ୍ରା କଳାକାର ଆସିଥିବାର ଯେଉଁ ସେମାନେ କହୁଛନ୍ତି, ଗୀତ ଗାଉଛନ୍ତି କିଛି, ସେମାନଙ୍କୁ ବି ଦେଖିକି ସେମାନେ ମଜା ନେଉଛନ୍ତି। ଆଉ ଅଲଗା କିଛି ଅଛନ୍ତି ଯେଉଁ ଛୋଟ ଛୁଆମାନେ ଦୋଳି ଆଉ ଖାଇବା, ସିଏ ତାର ମଜା ନେଉଛନ୍ତି। ଅନେକ ଲୋକ ଅନେକ ଅନେକ ପ୍ରକାରର ମଜା ନେଉଛନ୍ତି। ଏଠି ଗୋଟେ ବହୁତ ସୁନ୍ଦର ଅଛି, ଯେଉଁଟାକି ରାବଣ, ଦଶ ମୁଣ୍ଡବାଲା ରାବଣ। ସେଠି ବହୁତ ଭିଡ଼ ଅଛି। ତାର ଫଟୋ ଉଠାଉଛନ୍ତି, ସେଠି ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଦଶ ମୁଣ୍ଡବାଲା ରାବଣ, ସିଏ ବି ବୁଲୁଛି, ଦେଖିବାକୁ ବହୁତ ମଜା ଲାଗୁଛି। ଛୁଆମାନେ ବହୁତ ସାରା ମଜା କରୁଛନ୍ତି, କିଛି ଖାଇବାରେ, କିଛି ଖେଳିବାରେ, କିଛି ଗୀତ ଶୁଣିବାରେ, ଏମିତି ସବୁ ବହୁତ ସାରା ମଜା କରୁଛନ୍ତି। ଏଇ 11 ଦିନ ଆପଣ ଜଟଣୀର ଯେଉଁଠିକି ବି ଯିବେ, ଏମିତି ଆପଣଙ୍କୁ ସବୁ ଜାଗାରେ ଏଇ ମାହୋଲ ହିଁ ମିଳିବ। ଏମିତି ଗହଳି, ଏମିତି ଲାଇଟ୍, ଏମିତି ସବୁ ମଜା ମସ୍ତି। ଆଉ ଛୋଟଠୁ ବଡ଼, ଛୁଆଠୁ ବୁଢ଼ା, ସମସ୍ତଙ୍କର ମାନେ ଖୁସି। ଆଉ ଆପଣଙ୍କୁ ଦେଖିବାକୁ ମିଳିବ ଏମିତି ମାନେ ସବୁ ଦୋକାନ ବଜାର, ଖାଇବା ପିଇବା ସବୁ କିଛି ଆପଣଙ୍କୁ ଏଇ 11 ଦିନ ଦେଖିବାକୁ ମିଳିବ, ମାନେ ଦିନଟା ପୁରା ରାତି। ଏଠି ଦେଖନ୍ତୁ, ଗୋଟେ ସେଲ୍ଫି ଜୋନ୍ ହେଇଛି। ଲୋକମାନେ ଆସିକି ଫଟୋ ଉଠାଉଛନ୍ତି। ପର୍ଟିକୁଲାରଲି ଗୋଟେ ଫଟୋ ଉଠାଇବା ପାଇଁ ହିଁ ବନା ହେଇଛି। ମୋର ଫୋନ୍ ଆସିଲାଣି, ବଡ଼ ମାଆଙ୍କ ଦେହ ଖରାପ, ସେଥିପାଇଁ ଆମେ ସମସ୍ତେ ଘରକୁ ଯାଉଛୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।